ଯେଉଁ ବ୍ୟକ୍ତି ବ୍ରହ୍ମପୁର ରେଳ ଷ୍ଟେସନର କୁଲି ନମ୍ବର 35 ସେହି ବ୍ୟକ୍ତି ହିଁ ଜଣେ ଉଚ୍ଚ ଶିକ୍ଷିତ ସହ ଜଣେ ଶିକ୍ଷକ ମଧ୍ୟ ନାମ ସିଏଚ୍ ନାଗେଶ ପାତ୍ର ବ୍ରହ୍ମପୁର ରେଳ ଷ୍ଟେସନର କୁଲି ନମ୍ବର 35 ଯେଉଁ ଯୁବକକୁ ଆପଣ ନାଲି ସାର୍ଟ ସହ କୁଲିର ପରିଚୟରେ ଦେଖିଲେ ଦିନରେ ସେ ସାଜନ୍ତି ଜଣେ ଶିକ୍ଷକ ଅନ୍ୟର ବୋଝ ବୋହି ଜୀବନ ଜିଉଥିବା ମଣିଷ ସକାଳ ପାଇଲେ ଶିକ୍ଷକଟିଏ ବନିଯାଏ ରାତି ସରିଗଲେ ବୋଝ ନୁହେଁ ବରଂ କୁଲି ଜୀବନରୁ ବ୍ରେକ୍ ନେଇ କୁନି କୁନି ପିଲାଙ୍କୁ ବିଦ୍ୟା ବାଣ୍ଟି ଚାଲେ ନାଗେଶଙ୍କ ଘର କୁକୁଡ଼ାଖଣ୍ଡି ବ୍ଲକର ମନୋହର ଗାଁରେ ବାପା ଦିନ ମଜୁରିଆ ମା ଘର କାମ ଦେଖାରେଖା କରନ୍ତି 2006 ନାଗେଶ ଯେତେବେଳେ 10ମ ଶ୍ରେଣୀ ପଢ଼ୁଥିଲେ ସେତେବେଳେ କାହିଁକି ଜାଣି ହଠାତ୍ ପାଠ ଛାଡ଼ି ସୁରତ ଚାଲିଗଲେ ସୂତା କଳରେ କାମ କଲେ ସତ ହେଲେ ମନ ମାନିଲେନି ଦୁଇ ବର୍ଷ ସୁରତରେ କାମ କରିବା ପରେ ହାଇଦ୍ରାବାଦ ଚାଲି ଆସିଲେ ନାଗେଶ ହେଲେ ସେଠି ବି କାମଦାମ ଠିକ୍ ଲାଗିଲାନି ଭାଗ୍ୟକୁ 2011 ବ୍ରହ୍ମପୁର ରେଳ ଷ୍ଟେସନରେ କୁଲି ପାଇଁ କାମ ବାହାରିଲା ଆଉ ନାଗେଶ ଟେଷ୍ଟରେ ପାସ୍ ବି ହୋଇଗଲେ ବାସ୍ ସେବେଠୁ ସଞ୍ଜ ହେଲେ ସେ ପାଲଟି ଯାଆନ୍ତି କୁଲି ନମ୍ବର 35 ପେଟ ପାଇଁ ପ୍ଲାଟଫର୍ମରେ କୁଲି କାମ କରୁଥିବା ନାଗେଶ ବୋଝକୁ ବୋହିବା ଭିତରେ ବହି ସହ ପୁଣି ବନ୍ଧୁତା ବାନ୍ଧିଥିଲେ ଅଧାରୁ ଛାଡ଼ିଥିବା ମାଟ୍ରିକ 2012 ପୁଣି ସାରିଥିଲେ ଆଉ ତାପରେ +2 +3 ପାସ୍ କରି ପିଜି ପଢ଼ିଥିଲେ ନାଗେଶ ଜଣେ ଉଚ୍ଚଶିକ୍ଷିତ ହୋଇଥିବା ହେତୁ ସନ୍ଧ୍ୟାରୁ ସାରା ରାତି ସିନା ପାଲଟି ଯାଆନ୍ତି କୁଲି ନମ୍ବର 35 କିନ୍ତୁ ସକାଳ ହେଲେ ବନିଯାଆନ୍ତି ଜଣେ ଭଲ ସାହିତ୍ୟ ଶିକ୍ଷକ 2011 ମସିହାରେ କୁଲି ଭାବେ ଗୋଟେ ବିଜ୍ଞପ୍ତି ବାହାରିଥିଲା ଯାହା ଯେଉଁ ବିଜ୍ଞପ୍ତିରେ ମୁଁ ଆବେଦନ କରିଥିଲି ସେ ବିଜ୍ଞପ୍ତିରେ ଶାରୀରିକ ଓ ମାନସିକ ପାଇଁ ଗୋଟେ ଲିଖିତ ପରୀକ୍ଷା ବି ହୋଇଥିଲା ସେ ପରୀକ୍ଷାରେ ମୁଁ ସଫଳତା ହାସଲ କରି ମୁଁ ନିଯୁକ୍ତି ଗ୍ରୁପ୍ ରେଲୱେ କୁଲି ଭାବେ ନିଯୁକ୍ତି ପାଇଥିଲି ଯେତେବେଳେ ମୁଁ ରେଲୱେ ନିଯୁକ୍ତି ପାଇଲି ରାତ୍ରିକାଳୀନ ସମୟରେ ଡ୍ୟୁଟି କଲି ଏବଂ ଦିନେ ସାରା ମୁଁ ଖାଲି ରହିଥିବାରୁ ମୁଁ ଇଚ୍ଛା ପ୍ରକଟ କଲି ମୁଁ ପୁନର୍ବାର 10ମ କ୍ଲାସ୍ ପରୀକ୍ଷା ଦେବି ଯେତେବେଳେ 10ମ କ୍ଲାସ୍ ପୁଣି ଫର୍ମ ଫିଲ୍ଅପ୍ କଲି 10ମ କ୍ଲାସ୍ରେ ପୁଣି ପରୀକ୍ଷା ଦେଲି ତାପରେ ମୋର +2 +3 ଏବଂ PG ମଧ୍ୟ ମୋର କଣ୍ଟିନ୍ୟୁ ସରିଥିଲା PG ମୁଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ ଚିକିତ୍ସା ମହାବିଦ୍ୟାଳୟରେ PG ମଧ୍ୟ ମୁଁ ସମାପ୍ତ କରିଥିଲି ବର୍ତ୍ତମାନ ଗୋଟେ ଶିକ୍ଷାନୁଷ୍ଠାନରେ ଶିକ୍ଷକ ରୂପେ ମଧ୍ୟ ପଢ଼ାଉଛି ପିଲାମାନେ ବର୍ତ୍ତମାନ ନାଗେଶ ଗୋଟିଏ ଘରୋଇ ଶିକ୍ଷାନୁଷ୍ଠାନରେ ଜଣେ ଅଧ୍ୟାପକ ଭାବେ ସାରା ଦିନ ପାଠ ପଢ଼ାନ୍ତି ଆଉ ସକାଳ ଏବଂ ସନ୍ଧ୍ୟାରେ 2 ଘଣ୍ଟା ଲେଖାଏଁ ଗରିବ ପିଲାଙ୍କୁ ସାହାଯ୍ୟ କରିବା ଲାଗି ସେ ଖୋଲିଛନ୍ତି ଷ୍ଟୁଡେଣ୍ଟ ଏକାଡେମୀ ଯିଏ ଯାହା ପାରିଶ୍ରମିକ ଦେଲା ସେଥିରେ ଖୁସି ହୁଅନ୍ତି ନାଗେଶ ବର୍ତ୍ତମାନ ବି ନାଗେଶଙ୍କ ପାଖରେ 50ରୁ 55 ଜଣ ଛାତ୍ରଛାତ୍ରୀ ନିଜ କ୍ୟାରିୟର ଗଢ଼ୁଛନ୍ତି ନାଗେଶଙ୍କ ଏହି ପରିଶ୍ରମ ପାଠ ପଢ଼ିବା ଶୈଳୀ ଭଲ ହୋଇଥିବାରୁ ପାଠ ପଢ଼ିବା ସହ ଜୀବନର ସଫଳତା ପାଇଁ ସଂଘର୍ଷ କେମିତି କରାଯାଏ ତାହା ନାଗେଶ ସାର୍ଙ୍କଠାରୁ ଶିକ୍ଷଣୀୟ ବୋଲି କୁହନ୍ତି ଛାତ୍ରଛାତ୍ରୀ ସାର୍ ତ ବହୁତ ଜୀବନରେ ଷ୍ଟ୍ରଗଲ୍ କରିକି ଆମ ପାଇଁ ବି ବହୁତ କଷ୍ଟ କରି ଆସିଛନ୍ତି ଯାହା ଶିକ୍ଷା ଗ୍ରହଣ କରିଛନ୍ତି ତାହା ବହୁତ ସହଜ ଭାବରେ ଆମକୁ ବୁଝାଇଥାନ୍ତି ଯାହାର ଡାଉଟ୍ ଥିଲେ ବି ଆମେ ସାର୍ଙ୍କ ଠାରୁ ଅନ୍ୟ ମାନେ ଘରୁ ଗଲେ ବି ଡାଉଟ୍ ଆସିଲେ ବି କଲ୍ କରି ଆମେ ରିସିଭ୍ କରିଥାଉ ସାର୍ ରିସିଭ୍ କରି ଆମକୁ ବୁଝାଇଥାନ୍ତି ବହୁତ ଭଲ ଭାବରେ ଆମେ ଶିକ୍ଷା ଗ୍ରହଣ କରିଥାଉ ସାର୍ଙ୍କ ଠାରୁ ଆମକୁ ବହୁତ ଖୁସି ଲାଗୁଛି ସିଏ ସିନାଗେ ସାର୍ଙ୍କ ଠାରୁ ଆମେ ଶିକ୍ଷା ପ୍ରଦାନ କରିଥିବାରୁ ସାର୍ଙ୍କ ଯେଉଁ ଷ୍ଟ୍ରଗଲ୍ ଚାଲିଛି ଷ୍ଟ୍ରଗଲ୍ ବଳରେ ଆମେ ତ ଖୁସି ହେବା କଥା ସାର୍ ଏତେ କଷ୍ଟ କରି ମଧ୍ୟ ଆମ ପଢ଼ାଇ ଆସୁଛନ୍ତି ସାର୍ଙ୍କ ଜୀବନ ଯେ କ'ଣ ଗୋଟେ କରିବାକୁ ଯଦି ଚାହିଁଛନ୍ତି ତାହା ସଫଳ ହେବ ଆମର ଗୋଟେ ଧାରଣା ଅଛି ଜୀବନର ସଂଘର୍ଷ ଦିନରାତିର ପରିଶ୍ରମ କାମ ପ୍ରତି ଭଲ ପାଇବାର ଜ୍ୱଳନ୍ତ ଉଦାହରଣ କେବଳ ନାଗେଶ ହିଁ ହୋଇପାରିବେ ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍